ଜମିନ ତଦନ୍ତ ପାଇଁ ବଙ୍ଗମୁଡ଼ା ତହସିଲ ସମ୍ମୁଖରେ ଆମରଣ ଅନଶନ। ଦେଖନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଗରିବ ଲୋକମାନେ କିପରି ଭାବେ ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରିଛନ୍ତି। ବିଭିନ୍ନ ଅଧିକାରୀ ପ୍ରଶାସନିକ ବାବୁମାନଙ୍କ ପାଖରେ ଗୁହାରି କଲେ ମଧ୍ୟ ଫଳ ଶୂନ। ତେବେ ଏନେ ଆମେ ଆମରଣ ଅନଶନ କରିଥିବା ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣ ଆଜି ଆମରଣ ଅନଶନ କରିଛନ୍ତି ବଙ୍ଗମୁଣ୍ଡା ତହସିଲ ସମ୍ମୁଖରେ? ହଁ ଆଜ୍ଞା, ଆମର ସେ ଜାଗାଟା 144 କରା ହେଇଥିଲା ଆଜ୍ଞା, ସେ ଜାଗାଟା ନାପା ଯୋ ଆଜ୍ଞା, ଆମକେ 3 ମାସ ହେଲା ଘୁମେଇ ଦଉଛେ। ସେଥିର୍ଲାଗି ପାଇଁ ଆମେ ସେ ଜାଗାକେ କେନ୍ ବି ଥାନା କି ପୁଲିସ କି କେନ୍ ବି ଇନକ୍ୱାରି କରିବା ଲାଗି ନେଇ ଯିବା, ତହସିଲ ଅଫିସ ପାଖେ ହେଥିଲାଗି ଆସିଛୁଁ ଆଜ୍ଞା। ସେ ଜାଗାକେ ଆଜି ନାପା ଦିଆଯାଉ, ତା ଆରୁ ସେଇଟାର ନେଇ ନାପବାର ଲାଗି ଆମେ ଇଲ ବସିଛୁଁ, ଅନଶନ ଲାଗି ବସିଛୁଁ। ତ ଆପଣଙ୍କର ମୁଖ୍ୟ ଦାବି ଅଛେ, କେତେ ଦିନ ହେଲା ନାଇଁ ଘଟଣା ଘଟଲା, ଆପଣ ବିଭିନ୍ନ ସମୟରେ ସରକାରୀ ବାବୁଙ୍କ ଗୁହାରି କରୁଛନ୍, କାଁ ହେଲା ନାଇଁ ଶୁଣା? ସେମାନେ 4 ମାସ 5 ମାସ ହେଇଗଲା ଆଜ୍ଞା, 3 ମାସ ରହୁଛୁ ଆମେ ଲଗାତାର ଆନା ଜାନା ହଉଛୁ, ଥାନାକେ ବି ଆସିନୁ, ସେ ଅର୍ଡର୍ ବି ଦେଇଥିଲେ ଆଜ୍ଞା, ହାରେ ସେଟା ଆରେ ଆଜ୍ଞାକେ ଦିନୁ, ସେ ଆରେ ଆଜ୍ଞା ବୋଲେ ଯେ ଆମେ ନେଇ ନାପୁ ସେ ଜାଗାକେ, ଆରୁ ତମେ ଯଅ ଆମେ ନିଜେ ଅର୍ଡର୍ ପଠେଇ ଦେମୁ ନା ବୋଲେ, କାଁ ହିସାବରେ ସେମାନେ ନେଇ ନାପିଲେ ଅର୍ଡର୍ ପଠାବେ ଆଜ୍ଞା। ସେଥିର୍ଲାଗି ଆମେ ମାଜିଷ୍ଟ୍ରେଟ୍ ଆଜ୍ଞା ଲୋକେ ଆସିଛୁ ଯେ ଆମର ଜାଗାକେ ସେମାନେ ନିଜେ ଯାଇକରି ଛିଆ ଉଠ, ତାର ସେ ଜାଗାକେ ନାପା ଯାଅ, କାର ଜାଗା ଅଛି କାର କାଁ ଅଛି ବୋଲି ସେଟା ଜାଣା ହେବା, ଆର୍ ସେ ଜାଗା ଆମର ଅଛି ନିଶ୍ଚୟ ବୋଲି ଆମେ ଆସିଛୁ ଆଜ୍ଞା। ଦେଖନ୍ତୁ ଗରିବ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ସରକାରୀ ବାବୁମାନଙ୍କୁ ନିଯୁକ୍ତି କରିଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାହା ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ଦେଖନ୍ତୁ ସାଧାରଣ ଜମିନ ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ 5 ମାସ ପରେ ମଧ୍ୟ ଫଳ ଶୂନ। ଏନେ ଦେଖନ୍ତୁ ଏ ବୃଦ୍ଧ ଜଣକ କେମିତି ଭାବେ ବଙ୍ଗମୁଣ୍ଡା ତହସିଲ ସମ୍ମୁଖରେ ଆଜି ଆମରଣ ଅନଶନ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ବାବା, ଆଜି ଆପଣ ବଙ୍ଗମୁଣ୍ଡା ତହସିଲ ସମ୍ମୁଖରେ ଆସିଛନ୍ତି, କ'ଣ କହିବେ? ଓହୋ, ମୁଁ ଗରିବ ଲୋକ, ଜମିନ ନି ବାଡ଼ିଲି, ମୋର ଦୁସରା ଲୋକ ମୋର ମାଟ ଦିହି ଖଣେ ଅଛି, ମୋ 3-4 ପୁଅକେ କେନ୍ ଲୋକ ରଖ୍ମି, ଆରୁ ଏତେ ଗଲ ଗଲା ନୁରି କହୁଛେ ପିଲା ଦିନୁ, ମୁଇଁ ବାଲ ବାଚା ପୋଷିଛେ, ଚୋର ଗୋବର ହେଲା ମୋର ମା ଚୁଷି କରି, ମୋର ଦୁସରା ଲୋକ ଦୁସରା ଲୋକ ତାର ନାଁ ନେଇ ଗାଁ ନେଇ, ମୋର ନିଜର ପୁଅ ହେଇଛେ ବଡ଼ ଭାଇଟା, ତାର ମୋର ଘରକେ ଦୁସରା ଲୋକ କବ୍ଜା କରି ନେଉଛି ଆଜ୍ଞା। ବିମାନ କେସ କଲି ନେ 2-3 ପାର ମାରପିଟ ହେଲେ ନେ 4-5 ପାର 2 ପାର ନେଇ ଉଡ଼ଲା ନେ ପାଟି ଦେଲି, ଢେଗଲା ପିଲା ହେଇକିରି ମାରପିଟ କରୁଛେ, ଆର୍ ତାର ଭାଇ ଜାଗା ତୋର ଜାଗା ତୁଇ ପାଇଲୁ ବୋଲି ମୋର ଲୋକ ଘର ଗାଡ଼ିଛେ, ଆର୍ ସେ ତାର ବଟାକେ ବିଲ୍ଡିଂ ଗାଡ଼ିଲା ନେ, ମୋରଟା ଖଣେ କାଚି ଯେ ଆଜ୍ଞା, ମୋର ଜାଗାକେ ଏତେ ଡରେ କରି ମାରପିଟ କରି କରି ସେ ତାର ଲାଦି ଦି କୋର୍ଟ ପଟୁଆରୀ ଥାନାକେ ସିନ୍ଦେକେ ଲାକେ ପଇସା ଦିଦି ଏନେ ତେନେ କରି କରି ସେ କାଗଜ ପତ୍ର କରି କରି ଆମକେ ଗରିବ ଲୋକେ ମାରପିଟ କରି କରି ଡରୁଛି ନି କୁଡ଼ି। ଦେଖନ୍ତୁ ଆମେ ବୃଦ୍ଧ ସଂଘ ସହିତ କଥା ହଉଥିଲୁ, ସେ କହୁଥିଲେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଅଧିକାରୀ ମାନଙ୍କ ଠାରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନେ କାହା ପାଇଁ ଏଠାରେ ସାଧାରଣ ଗରିବ ଲୋକଙ୍କ ପାଇଁ କିଏ ଏଠି ସେବା କରିବ? ତେବେ ଏଇ ସରଜମିନ ତଦନ୍ତ ପାଇଁ ସେମାନେ ଆଜି ବଙ୍ଗମୁଣ୍ଡା ତହସିଲ ସମ୍ମୁଖରେ ସେମାନେ ଆମରଣ ଅନଶନ କରିଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ।